ଗତକାଲି ବିଜେପିରେ ଯୋଗଦେଲେ ଆଉ ଆଜି ଗ୍ରାଉଣ୍ଡରେ ଶକ୍ତି ଦେଖାଇବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 24 ଲଢ଼େଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ରାଜନୀତିରେ ବୁଧବାର ଦେଖିବାକୁ ମିଳିଥିଲା ବଡ଼ ହଲଚଲ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେପିରେ ଯୋଗ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ରାଜନୀତିର ଧୂରିଣ ଲଗାତାର ତିନି ଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କଲେ ରାଜ୍ୟସଭାପତି ମନମୋହନ ସାମଲ ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି। ବିଜେପିରେ ଯୋଗ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ୍ କରିଛନ୍ତି ପ୍ରଦୀପ। ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇ ବର୍ଷିଲେ। କହିଲେ ବିଜେପିର ବିଜୟ ମିଶନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିବ। ଗ୍ରାଉଣ୍ଡରେ ଆଜି ଏହି ଅଭିଯାନର ଶୁଭାରମ୍ଭ କରିବେ ପ୍ରଦୀପ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହୋଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।